Hello hello, welcome back to my channel. ଏଇଟା ଆମର ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ଯେଉଁଟାକି ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ଆମର ବାହାରିଛି ଭେକେନ୍ସି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ, ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଇଜିଲି ସବୁକିଛି ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ୱାରମେଣ୍ଟ କ'ଣ କେତେବେଳେ ବାହାରୁଛି ଜାଣିପାରିବେ। ଦେନ୍ ଆମେ ଏଠି ଆମେ ଯିବା, ଜବ୍ ଆମର କ'ଣ ରହିଛି। ଆମର ଏଇଟା ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ଯେଉଁଟାକି ସମଗ୍ର ଶିକ୍ଷା କେଉଁଝରରୁ ଆମର ହେଉଛି ଭ୍ୟାକେନ୍ସି ବାହାରିଛି। ଯଦି ଆମେ ଦେଖିବା, ଆମର ଏଠି କେବେ ହେଉଛି ରିଲିଜ୍ ହେଇଛି? ଏଇଟା ଆମର ଅଗଷ୍ଟ 14ରୁ ରିଲିଜ୍ ହେଲାଣି, ବଟ୍ ଏପର୍ଯ୍ୟନ୍ତ ମୁଁ ଆଣିପାରିନଥିଲି। ତ ଏଇଠି ଆମେ ଯଦି ଦେଖିବା, ଏଇଟା ଆମର ଅଫଲାଇନ୍ ପ୍ରୋସେସ୍ର ଆପ୍ଲାଏ ରହିବ। ଆପ୍ଲିକେସନ୍ ଫର୍ the post, ଆପଣମାନେ ଯେତେବେଳେ ବି ଆପ୍ଲିକେସନ୍ ଫର୍ମକୁ ହେଉଛି ଫିଲ୍ଅପ୍ କରିବେ, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେଇଟାକୁ ଲେଖିବେ। ଆଉ ଆପଣମାନେ ଏଇଟା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ କରିପାରିବେ। ଏଇଟା ଅଫଲାଇନ୍ ପ୍ରୋସେସ୍ରେ ଆପଣମାନେ ଯାଇକି ପୋଷ୍ଟାଲରେ ହିଁ ଆପ୍ଲାଏ କରିପାରିବେ। ଯଦି ଆମେ ଏଇଠି ଦେଖିବା, ଆମର ପୋଷ୍ଟ କ'ଣ ରହୁଛି? ପୋଷ୍ଟ ରହୁଛି ଆମର warden, accountant, part time teacher, ଯେଉଁଟାକି ଆମର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ପାର୍ଟ ଟାଇମ୍ ଟିଚର, ଆଉ ଗୋଟେ ଇଂଲିଶ ଦରକାର। ପାର୍ଟ ଟାଇମ୍ ଟିଚର ମାନଙ୍କର ସାଂସ୍କ୍ରିଟ ଆଣ୍ଡ ହିନ୍ଦୀ ମଧ୍ୟ ଗୋଟେ ଟିଚର ଦରକାର। ଏଇଟା ଆମର ଭ୍ୟାକେନ୍ସିଟା ବାହାରିଛି। ଯଦି ଦେଖିବା, ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ କେଉଁଝରର ଏଇଟା ଆମର ବାହାରିଛି। ତ ଯେଉଁମାନେ ବି କେଉଁଝର ଡିଷ୍ଟ୍ରିକ୍ଟର, ସେମାନେ ଯାଇକି ଆପ୍ଲାଏ କରିପାରିବେ। ଆମେ ଯଦି ଦେଖିବା, ତାଙ୍କ କ୍ରାଇଟେରିଆ କ'ଣ ରହୁଛି, ଭ୍ୟାକେନ୍ସିର ପୋଜିସନ୍, ଏଜୁକେସନ୍ ଆଉ କ୍ୱାଲିଫିକେସନ୍, ଯଦି ସିଲେକ୍ସନ୍ କ'ଣ ରହୁଛି ଆମେ ଦେଖିବା। ତ ଆପଣମାନେ ଫାଷ୍ଟ ଏଇଠି ଦେଖନ୍ତୁ, ଅଛି ଆମର ପୋଷ୍ଟ ଯେଉଁଟାକି ୱାର୍ଡେନ୍, ଯେଉଁମାନେ କେବଳ ଫିମେଲ୍ ମାନେ ହେଉଛି ଆପ୍ଲାଏ କରିପାରିବେ। ତ ଏଜୁକେସନ୍ ଯଦି ଆମେ ଦେଖିବା, ବି ଏ, ବି ଏସ୍ ସି କିମ୍ବା ବି ଏଡ଼୍ ଯଦି କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ ୱାର୍ଡେନ୍ ପୋଷ୍ଟ ପାଇଁ। ତ ଏଜ୍ ଯଦି ଦେଖିବା, ଆମର ହେଉଛି 30 ବର୍ଷରୁ 50 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। ଯଦି ଆମେ ଏଠି ଦେଖିବା, ଆମର ସାଲାରୀ ରହୁଛି 25,620, ମାନେ 25,620 ଆମର ରହୁଛି per month salary. Selection process ଯଦି ଦେଖିବା, ଏଇଟା ଯେହେତୁ ଆମର ୱାର୍ଡେନ୍ ପୋଷ୍ଟର ରହୁଛି, ଏଠି ଆମକୁ ଏକ୍ସପେରିଏନ୍ସର କିଛିଟା ସାର୍ଟିଫିକେଟ୍ ମାଗୁଛି ଆଉ ଆପଣଙ୍କର କ୍ୟାରିୟରର ଯେଉଁ ହେଉଛି କ୍ୱାଲିଫିକେସନର ସାର୍ଟିଫିକେଟ୍ ଅଛି, ତାର ମାର୍କିଂ ଅନୁସାରେ ଏଠି ଆମର ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ରହୁଛି part time teacher mathematics and science। ଏଥିରେ ଆମର ଫିମେଲ୍ ଆଉ ମେଲ୍ ଉଭୟ ମାନେ ହେଉଛି ସମସ୍ତେ ଆପ୍ଲାଏ କରିପାରିବେ। ଆମର ରହୁଛି ବି ଏସ୍ ସି ଯଦି କମ୍ପ୍ଲିଟ୍ କରିଥିବେ ଆଉ ବି ଏଡ଼୍ଟାକୁ କମ୍ପ୍ଲିଟ୍ କରିଥିବେ, ତ ଆପଣମାନେ ଏଲିଜିବଲ୍ ରହୁଛନ୍ତି ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ପାର୍ଟ ଟାଇମ୍ ଟିଚର ପାଇଁ। ତ ଆମର ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ ନେଇକି 35 ବର୍ଷ। ଆଉ ଯଦି ସାଲାରୀ ଦେଖିବା, 9075 ଆମର ସାଲାରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ଏଇଟା ଓନ୍ଲି ଆମର ମାର୍କ ବେସିସ୍ର ରହିବ, ଯେଉଁଟାକି ଆପଣମାନଙ୍କର ହେଉଛି ଟେନ୍ଥ ଷ୍ଟାଣ୍ଡାର୍ଡ଼ର ହଉ କିମ୍ବା ହେଉଛି ବି ଏସ୍ ସି ଯିଏ ଯିଏ କମ୍ପ୍ଲିଟ୍ କରିଥିବେ, ତାଙ୍କର ହେଉଛି ମାର୍କିଂ ବେସିସ୍ରେ ଏଇଟା ଆମର ସିଲେକ୍ସନ୍ ରହିବ। ତ ପାର୍ଟ ଟାଇମ୍ ଯଦି ଟିଚର ଆମେ ଇଂଲିଶର ଦେଖିବା, ସେଟା ବି ଫିମେଲ୍ ମେଲ୍ ଉଭୟ ଆପଣମାନେ ଆପ୍ଲାଏ କରିପାରିବେ। ବି ଏ ଯଦି କମ୍ପ୍ଲିଟ୍ କରିଥିବେ, ତା ସହିତ ବି ଏଡ଼୍ କମ୍ପ୍ଲିଟ୍ କରିଥିବେ ଆଉ ହେଉଛି ମିନିମମ୍ ହେଉଛି ଇଂଲିଶ ଅନର୍ସର ବି ଏ କମ୍ପ୍ଲିଟ୍ କରିକି 50% ଯଦି ହେଉଛି ମାର୍କ ରଖିଥିବେ, ତ ଆପଣ ଏଲିଜିବୁଲ୍ ରହିବେ ଏଇ ଯେଉଁ ଇଂଲିଶ ଟିଚର ପାଇଁ। ଦେନ୍ ଆମର ଯଦି ରହୁଛି ଏଜ୍ ଲିମିଟ୍ 18 ବର୍ଷ ନେଇକି 35 ବର୍ଷ। ସାଲାରୀ ଯଦି ଦେଖିବା, 9075 ପର୍ ମନ୍ଥ ରହୁଛି। ତ ଏଇଟା ବି ସେମ୍ ଆମର ମାର୍କିଂ ବେସିସ୍ର ହେଉଛି ସିଲେକ୍ସନ୍ ରହୁଛି। ଯଦି ଆମେ ସାଂସ୍କ୍ରିଟ ଆଉ ହିନ୍ଦୀର ଦେଖିବା ହେଉଛି ଟିଚର ପାଇଁ, ଆମର ଫିମେଲ୍ ମେଲ୍ ଉଭୟ ହେଉଛି ଆପ୍ଲାଏ କରିପାରିବେ। ବି ଏ ୱିଥ୍ ସାଂସ୍କ୍ରିଟ ସାହିତ୍ୟ ଆଚାର୍ଯ୍ୟ, ଯେଉଁଟା ବି ଏ ସହିତ ଆମର ଯଦି ସାଂସ୍କ୍ରିଟ କରିଥିବେ କିମ୍ବା ସାହିତ୍ୟ ଆଚାର୍ଯ୍ୟ କରିଥିବେ, ତ ଆପଣମାନେ ହେଉଛନ୍ତି ଏଲିଜିବଲ୍ ରହିବେ। 18 ବର୍ଷରୁ 35 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। ଆଉ ଆମର ସାଲାରୀ ରହୁଛି 9075। ସିଲେକ୍ସନ୍ ପ୍ରୋସେସ୍ ସେମ୍ ରହୁଛି। ତ ଏଇଠି ଯଦି ଆମେ ଆକାଉଣ୍ଟାଣ୍ଟ ଲେଖି ଦେଖିବା, ଏଠି ଆମର ଫିମେଲ୍ ମେଲ୍ ଉଭୟ ଆପ୍ଲାଏ କରିପାରିବେ। ବିକମ୍ ୱିଥ୍ କମ୍ପ୍ୟୁଟର ନଲେଜ୍, ଯଦି ବିକମ୍ କମ୍ପ୍ଲିଟ୍ କରିଦେଇଥିବେ ଆଉ କମ୍ପ୍ୟୁଟର ନଲେଜ୍ କିଛିଟା ଥିବ, ତ ଆପଣମାନେ ଏଲିଜିବଲ୍ ରହିବେ। 18ରୁ 35 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବେ। ଯଦି ସାଲାରୀ ଦେଖିବା, ଆମର ହେଉଛି 16,637 ରହୁଛି ସାଲାରୀ। ଆଉ ଏଇଟା ଯେହେତୁ ଆମର ହେଉଛି କମ୍ପ୍ୟୁଟର ବେସିସ୍ର ରହୁଛି, ସେମାନେ ଗୋଟେ ସ୍କିଲ୍ ଟେଷ୍ଟ କରିବେ, ଯେଉଁଟାକି ଆମର ଆଉ ଗୋଟେ ଭାଇବା କରିବେ, ଯେଉଁଟା ଆମର କମ୍ପ୍ୟୁଟର ଉପରେ ରହିବ ସମ୍ପୂର୍ଣ୍ଣ ରୂପେ। ଭ୍ୟାକେନ୍ସି ରହିଛି ଟୋଟାଲ ରୂପରେ ହେଉଛି କେଉଁଝର ସଦରରେ ଆମର ହେଉଛି ଚାରିଟା ହେଉଛି ଭ୍ୟାକେନ୍ସି ରହିଛି। ଆଉ ବଡ଼ବିଲରେ ଯଦି ଦେଖିବା, ଆମର ଗୋଟେ ଭ୍ୟାକେନ୍ସି ରହିଛି। ଟୋଟାଲ ଉପରେ ଆମର 5ଟା ଭ୍ୟାକେନ୍ସି ରହିଛି। ତ ଏଇଟା ଆମର ରହୁଛି ଆପ୍ଲିକେସନ୍ ଫର୍ମଟା। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇଟା ଆମର ଟୋଟାଲ ଉପରେ ଅଫଲାଇନ୍ ପ୍ରୋସେସ୍ରେ ହେବ। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟାକୁ ବାହାର କରିକି ପୋଷ୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଟାଇମ୍ରେ ଆପଣମାନେ ଜେରକ୍ସର ସବୁ ଯାହା ବି ଡକୁମେଣ୍ଟସ୍ ସବୁ ଅଛି, ଆପଣଙ୍କର ବିଏସ୍ସି ହଉ, ବିଏ ହଉ, କମ୍ପ୍ୟୁଟର ହଉ, ଯାହା ବି ଡକୁମେଣ୍ଟ ଅଛି, ଆପଣ ଜେରକ୍ସ ଦେଇପାରି ମାନେ ଯେଉଁ ଡକୁମେଣ୍ଟ ପୋଷ୍ଟାଲ ଯେଉଁ ଫର୍ମଟା ଦେବେ, ତା ଭିତରେ ଦେବେ। ତ ଅରିଜିନାଲ କିଛି ଦେବେନି, ସବୁର ଜେରକ୍ସ ଦେବେ ଆଉ ତଳେ ସିଗ୍ନେଚର କରିବେ। ତ ଫାଷ୍ଟ ଏଠି ଦେଖିବା, ଆମର ହେଉଛି ପୋଷ୍ଟ ଦେଖିବା। ପୋଷ୍ଟ ଆପଣମାନେ କେଉଁ ପୋଷ୍ଟର ହେଉଛନ୍ତି ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟକୁ ମେନସନ୍ କରିବେ। ଦେନ୍ ନେମ୍ ଅଫ୍ the କେଉଁ ବିଦ୍ୟାଳୟର ପାଇଁ, ମାନେ କେଉଁଠି, କେଉଁଝର ଗୋଟେ ସଦର ବାହାରିଛି ଆଉ ଗୋଟେ ବଡ଼ବିଲ ବାହାରିଛି, କେଉଁଥିପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାକୁ ହେଉଛି ମେନସନ୍ କରିବେ। ଫୁଲ୍ ନେମ୍ ଲେଖିବେ, ଆପଣଙ୍କର ଫାଦର୍ସ ନେମ୍, ହଜବେଣ୍ଡସ୍ ନେମ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଦେବେ। ଆଉ ଆମର ଆଡ୍ରେସ୍ର ଯେଉଁଟା ହେଉଛି ପରମାନେଣ୍ଟ ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ଆଡ୍ରେସ୍ ବି ଆପଣମାନେ ଏଠି ଦେବେ। ଆପଣମାନଙ୍କର ହେଉଛି ଫିମେଲ୍, ମେଲ୍ ଏଠି ଫିଲ୍ଅପ୍ କରିବେ। ତାପରେ ଅନମ୍ୟାରେଡ୍, ମ୍ୟାରେଡ୍। ଦେନ୍ ଆପଣମାନେ ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିବେ। ଆଉ ଏଜ୍ କେତେ ରହୁଛି, 16/8/2025 ସୁଦ୍ଧା ଆପଣମାନେ କେତେ ବର୍ଷ, କେତେ ଦିନ, କେତେ ମାସର ହେଉଛନ୍ତି ତାକୁ ଲେଖିବେ। ଆଉ ଆପଣମାନଙ୍କର କ୍ୱାଲିଫିକେସନ୍ର ଏଠି ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ, ଯାହା ଯାହା ବି ଅଛି ଆପଣମାନଙ୍କର କ୍ୱାଲିଫିକେସନ୍। ଦେନ୍ ଆପଣମାନଙ୍କର ଏଠି କ'ଣ ରହୁଛି କ୍ୱାଲିଫିକେସନ୍, ଯଦି ଏକ୍ସପିରିଏନ୍ସ କିଛି ବି ଅଛି, ୱାର୍ଡ଼େନ୍ର ଆମର ଏକ୍ସପିରିଏନ୍ସ ମାଗିଛି, ତ ଏକ୍ସପିରିଏନ୍ସ ଯଦି କିଛି ବି ଅଛି ୟାକୁ ଫିଲ୍ଅପ୍ କରିଦେବେ। ଦେନ୍ ଆମର ଯଦି ଦେଖିବା, ଆମର କ'ଣ କ'ଣ ରହୁଛି ସାର୍ଟିଫିକେଟ୍, ତ ୟାର ହେଉଛି ସବୁ ଜେରକ୍ସ ବାହାର କରିବେ, ଯେଉଁଟାକି ଆମର ହେଉଛି ମେଟ୍ରିକ୍ର ମାର୍କସିଟ୍ ଯେଉଁ ସାର୍ଟିଫିକେଟ୍ଟା, ପ୍ଲସ୍ ଟୁର ମାର୍କସିଟ୍ର ସାର୍ଟିଫିକେଟ୍, ପ୍ଲସ୍ ଥ୍ରୀର ମାର୍କସିଟ୍ର ସାର୍ଟିଫିକେଟ୍, ବିଏଡ଼୍ ମାର୍କସିଟ୍ର certificate, computer certificate, recent residential certificate, ଯେଉଁଟା ଆମର ମିନିମମ୍ 2 ଇୟର୍ସର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଆଉ ଯେଉଁଟାକି ଆମର ୱାର୍ଡ଼େନ୍ ପାଇଁ ଦରକାର। ଦେନ୍ ଆମର ହେଉଛି ଏଠି ରହିବ ଏଇଟା ଆପଣଙ୍କ ନାହିଁ, ଯଦି ହେଉଛି ଆପ୍ଲିକେବୁଲ୍ ଅଛନ୍ତି। ଏଇଟା ୱାର୍ଡ଼େନ୍ ମାନଙ୍କ ପାଇଁ ଅଛି, ସେଟା ନୁହଁ। ତ ଏଇଗୁଡ଼ାକ ଆମର ରହିବ ହେଉଛି ଜେରକ୍ସ ସବୁ ଡକୁମେଣ୍ଟର। ପୋଷ୍ଟାଲ ଯେତେବେଳେ ଫର୍ମ କରିବେ, ତ ହେଉଛି ଲଫାପାରେ ସବୁ ଜିନିଷର ଜେରକ୍ସ ଦେବେ। ଏଇଟା ଆମର ଡିକ୍ଲାରେସନ୍ ରହୁଛି, ଏଇଟା ଆମର ଆପ୍ଲିକେସନ୍ର ଫର୍ମ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ଆଉ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଏବେ ତକ ହେଉଛି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଟାଟା।